ନମସ୍କାର। କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆନ୍ଧ୍ର ପଞ୍ଚାୟତ ନିର୍ବାଚନର ପ୍ରଭାବ ଦେଖିବାକୁ ମିଳିଛି ପାରାଦୀପରେ। ଆଜକୁ କିଛି ଦିନ ପାରାଦୀପରୁ ଆନ୍ଧ୍ରପ୍ରଦେଶ ଯାଉଛନ୍ତି ହଜାର ହଜାର ପ୍ରବାସୀ ଆନ୍ଧ୍ର ବାସିନ୍ଦା। ପାରାଦୀପରେ ବସ୍ର ଅଭାବ ଯୋଗୁଁ ଷଣ୍ଢକୁଦ ବସ୍ତିରେ ବସ୍ ଲାଗୁଛି ମାଳମାଳ, ଗୁହା ହୋଇଯାଉଛନ୍ତି ପ୍ରବାସୀ ଆନ୍ଧ୍ରପ୍ରଦେଶର ବାସିନ୍ଦା। ଆନ୍ଧ୍ର ନିର୍ବାଚନ ପାଇଁ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଆରମ୍ଭ ହୋଇଯାଇଛି ନିର୍ବାଚନୀ ମାହୋଲ। ଶୁଣିବାକୁ ମିଳୁଛି ପାରାଦୀପର ଜଣେ ଅଣ ଓଡ଼ିଆ ପୂର୍ବତନ ପରିଷଦଙ୍କ ବାପା ଆନ୍ଧ୍ରରେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଷଣ୍ଢକୁଦରୁ ଲୋକ ଗୁହା ହୋଇ ଯାଉଛନ୍ତି ଆନ୍ଧ୍ରପ୍ରଦେଶ, କିନ୍ତୁ ପାରାଦୀପରେ ପ୍ରଶାସନ କ'ଣ ଜାଣିପାରୁନି ନା ଜାଣି ଅଜଣା ହେଉଛି। ଏହି ଘଟଣାକୁ ନେଇ ପାରାଦୀପରେ ନିର୍ବାଚନ ହେଲେ ଆନ୍ଧ୍ରରୁ ଭୋଟର ଆମଦାନୀ ହେଉଛନ୍ତି, ଆଉ ଆନ୍ଧ୍ରରେ ନିର୍ବାଚନ ହେଲେ ପାରାଦୀପରୁ ଗୁହା ହୋଇ ଯାଉଛନ୍ତି ଭୋଟର, ଯାହାକି ଆଜକୁ ପାଞ୍ଚ ଦିନ ହେବ ପାରାଦୀପ ଷଣ୍ଢକୁଦ ବସ୍ତିରେ ଅନୁଭବ ହେଉଛି ଅସ୍ଥାୟୀ ବସ୍ଷ୍ଟାଣ୍ଡ ଉପରେ। ବସ୍ ଭର୍ତ୍ତି ହୋଇ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଯାଉଛନ୍ତି ଆନ୍ଧ୍ରପ୍ରଦେଶ। ଆସନ୍ତାକାଲି ଆନ୍ଧ୍ରପ୍ରଦେଶରେ ହେଉଛି ନିର୍ବାଚନ, କିନ୍ତୁ ଷଣ୍ଢକୁଦ ବସ୍ତି ଅଞ୍ଚଳ ଓ ନୂଆ ବଜାର, ଯାହାକି ୱାର୍ଡ ନମ୍ବର 16, 17 ଓ 18 ନମ୍ବର ୱାର୍ଡର ଘରେ ଝୁଲୁଛି ତାଲା। ଯେଉଁଠି ଦିନସାରା ଜନଗହଳି ଅଞ୍ଚଳ, ଏବେ ସେଠି ଲୋକଙ୍କୁ ଦେଖିବାକୁ ମିଳିବା କଷ୍ଟକର। ଏଠି ନିର୍ବାଚନ କମିଶନର କରୁଛନ୍ତି କ'ଣ? ପାରାଦୀପ ପ୍ରଶାସନ କରୁଛି କ'ଣ? କିଛି ଖବର ନାହିଁ ପ୍ରଶାସନୀୟ ଅଧିକାରୀଙ୍କ ପାଖରେ, ନା ଜାଣି ନ ଜାଣିବାର ଅଭିନୟ, ଏହା କେମିତି ସମ୍ଭବ? ପାରାଦୀପରେ ରାସନ, ଆଧାର, ଭୋଟର ତାଲିକା ସବୁ ଥିବା ବେଳେ ଆନ୍ଧ୍ରରେ ମଧ୍ୟ ସମାନ ତାଲିକା। ଏହି ଷଣ୍ଢକୁଦରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଆନ୍ଧ୍ରପ୍ରବାସୀମାନେ ଏଠି କେମିତି ଭୋଟର ହେଲେ, ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରିଛି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ମହଲରେ। କିଛି ନିର୍ଦ୍ଦିଷ୍ଟ ପ୍ରବାସୀ ତେଲୁଗୁ ସମ୍ପ୍ରଦାୟ ପରିବାରର ସଦସ୍ୟମାନେ ପାରାଦୀପ ପୌର ପରିଷଦ ନିର୍ବାଚନରେ ନିଜର ଦବଦବା ଜାହିର କରିବାର ନଜିର ରହିଛି, ଯାହାକି ନିଜର ପରିବାର ଦୁଇଟି ୱାର୍ଡରେ ନିଜର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ସହିତ ନିଜର ଦବଙ୍ଗଗିରି ଜାହିର କରୁଛନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପାରାଦୀପରେ ରହୁଥିବା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରବାସୀ ତେଲୁଗୁ ପରିବାର ଦୁଇଟି ୱାର୍ଡରେ ପ୍ରାର୍ଥୀ ଦେବା ସହିତ ଜଣେ ଚାରିଥର ପାରାଦୀପ ପୌରପାଳିକାର ପାରିଷଦ ହୋଇଥିବା ବେଳେ ଅନ୍ୟ ଜଣେ, ଯିଏକି ତାଙ୍କ ପୁତୁରା, ଅନ୍ୟ ଏକ ୱାର୍ଡର ପାରିଷଦ। ଅନ୍ୟପକ୍ଷରେ ଏହି ପରିବାରର ସଦସ୍ୟମାନେ ଆନ୍ଧ୍ରର ଇଷ୍ଟ ଗୋଦାବରୀ ଜିଲ୍ଲାରେ ଥିବା ନିଜ ଅଞ୍ଚଳରେ ମଧ୍ୟ ରାଜନୀତିରେ ମଜବୁତ ଥିବା କିଛି ସ୍ଥାନୀୟ ବାସିନ୍ଦାଙ୍କ ସୂତ୍ରରୁ ପ୍ରକାଶ। ତେଣୁ ପ୍ରଶାସନିକ ସ୍ତରରେ ଏହାର ଏକ ବିଧିବଦ୍ଧ ତଦନ୍ତ କରାଯାଉ, ଏହି ନିର୍ଦ୍ଦିଷ୍ଟ ପରିବାର ଉପରେ ଅଙ୍କୁଶ ଲଗାଇବା ସହିତ ଏମାନଙ୍କ ଭୋଟ ରାଜନୀତିରୁ ନିବୃତ ରଖିବା ପାଇଁ ଏମାନଙ୍କ ପରିବାର ଆନ୍ଧ୍ର ଓଡ଼ିଶାରେ ଭୋଟର ପରିଚୟ ପତ୍ର ରାସନର ଅନୁସନ୍ଧାନ କରାଯାଇ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚିନ୍ତ ନିଶ୍ଚିନ୍ତ, ପ୍ରଶାସନ ବିନା ସହାୟତାରେ ଏସବୁ କିଛି ହେଇପାରିବ ନାହିଁ। ଇଏ କେବଳ ଭୋଟ ବ୍ୟାଙ୍କ ରାଜନୀତି, ଆଜିର ଏ ସମସ୍ୟା ନୁହେଁ, ବହୁତ ଦୀର୍ଘ ଦିନର ସମସ୍ୟା। ଦୀର୍ଘ ଦିନରୁ ଓଡ଼ିଶାରେ ଆମ ଖାଲି ପାରାଦୀପ କାହିଁକି, ପୁରା ପାରାଦୀପ ନିର୍ବାଚନ ଭଳି ପୁରା ପାରାଦୀପ ମ୍ୟୁନିସିପାଲିଟି ଆପଣ ବୁଲି ଆସନ୍ତୁ, ଦେଖିବେ ଏଠି ଯେମିତି ତେଲୁଗୁ ସମ୍ପ୍ରଦାୟ ଅଧିକା, ଏଠି ଅନ୍ୟାନ୍ୟ ଜାଗାରେ ବର୍ତ୍ତମାନ ଆମ ଷଣ୍ଢଗୁଦିରେ ବଙ୍ଗ ଭାଷା ଭାଷା ସେମାନେ ବି ଅଧିକା ହେଲେ, ବହୁତ ଲୋକ ଏବେ ଆସିକିରି ଭୋଟର ଦେଇଛନ୍ତି। ଓଡ଼ିଆ ଲୋକ ଭୋଟର ବଢ଼ୁନାହାନ୍ତି, ଯାହା ବଢ଼ୁଛନ୍ତି ବଙ୍ଗାଳୀ ଆଉ ତେଲୁଗୁ, ତେଲୁଗୁ ଏବେ କମୁଛନ୍ତି, ବଢ଼ୁନାହାନ୍ତି, ଯାହା ଆଗରୁ ବହୁତ ଥିଲେ ତେଲୁଗୁ, ଏବେ ବହୁତ କମିଗଲେ। ଏଇଭଳିଆ ସମସ୍ୟା କେବଳ ଭୋଟ ବ୍ୟାଙ୍କ ରାଜନୀତି, ନିଶ୍ଚିନ୍ତ ପ୍ରଶାସନ ଉପରେ ଦୃଷ୍ଟି ଦେବା ଦରକାର, ଏବଂ ଯେଉଁମାନଙ୍କର ଡବଲ ଭୋଟର ଲିଷ୍ଟ ଅଛି, ଡବଲ ସୁବିଧା ପାଉଛନ୍ତି, ତାଙ୍କର କଟାଯିବା ବି ନିହାତି ଦରକାର। ମୋ ନାଁ ସୁଧାଂଶୁ ଶେଖର ଭାଇ, ମୁଁ ଏ ଷଣ୍ଢକୁଦର ଜଣେ ବାସିନ୍ଦା। କାରଣ କ'ଣ, ଯେହେତୁ ଷଣ୍ଢକୁଦରେ ଆନ୍ଧ୍ରପ୍ରଦେଶରୁ 75-80% ଲୋକ ଏଠାରେ ବସବାସ କରୁଛନ୍ତି, କିନ୍ତୁ ଦୀର୍ଘ 3-4 ଦିନ ହେବ ଏମାନେ ବସ୍ ଯୋଗେ ଆନ୍ଧ୍ରରେ ପଞ୍ଚାୟତ ଇଲେକ୍ସନ୍ ହେଉଛି, ଏମାନେ ସମସ୍ତେ ଆନ୍ଧ୍ର ପଳେଇଯାଇଛନ୍ତି ଇଲେକ୍ସନ୍ରେ ଭୋଟ୍ ଦେବାକୁ। କିନ୍ତୁ ଯାହା ଆନ୍ଧ୍ରପ୍ରଦେଶରେ ଭୋଟ୍ ହେଉଛି, ସେଇଟା ପାରାଦୀପ ଷଣ୍ଢକୁଦିରେ ଅନ୍ୟାନ୍ୟ ଏରିଆରେ ଯେଉଁମାନେ ଅଛନ୍ତି ସେଠି ପ୍ରଭାବ ପଡ଼ୁଛି। ଆଜି ଏଇ ଯେଉଁ ଅବସ୍ଥାଟା ହେଉଛି, ଏମାନେ ଯେଉଁ ଆନ୍ଧ୍ରରେ ଯାଇ ଭୋଟ୍ ଦେଉଛନ୍ତି, ଏଠି ମଧ୍ୟ ଭୋଟ୍ ଦେଉଛନ୍ତି, କିନ୍ତୁ ଆର ପ୍ରଭାବ କ'ଣ, ଏମାନଙ୍କର ଡବଲ ଜାଗାରେ ଭୋଟ୍ ଲିଷ୍ଟ ଅଛି, କିନ୍ତୁ ଏମାନଙ୍କର ସରକାର ଯେଉଁ ଅଛନ୍ତି ଆମର, ଇଏ ଆଙ୍କ ନିଦ ଭାଙ୍ଗୁନି କି ଡବଲ ନାଗରିକ ଭାବରେ ଆଙ୍କୁ ଗ୍ରହଣ କରି ଚାଲିଛନ୍ତି, ଡବଲ ଭୋଟ୍ ଏମାନେ ମଧ୍ୟ ସବୁବେଳେ ଦେଇ ଚାଲିଛନ୍ତି। କିନ୍ତୁ ସରକାରଙ୍କର ଯେଉଁ ବର୍ତ୍ତମାନ BPL ହେଉ ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଭିନ୍ନ ସମସ୍ୟା ହେଉଛି, କିନ୍ତୁ ଆ ଭିତରେ ହେଉଛି କ'ଣ, ଏମାନେ ଡବଲ ଜାଗାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବିଧବା ଭତ୍ତା ପାଉଛନ୍ତି। ସରକାର ଆଧାରକୁ ଯେଉଁ ଲିଙ୍କ କରୁଛନ୍ତି, ଆଧାର ଲିଙ୍କ କରି କାଟୁନାହାନ୍ତିନି, କିଛି କରୁନାହାନ୍ତିନି। ଏମିତି ଗୋଟିଏ ସରକାର, ଜଣେ ଲୋକ, ଜଣେ ନାଗରିକ, ଜଣେ ଗୋଟିଏ ରାସନ କାର୍ଡ଼ ପାଇବାର ହକଦାର ଅଛି, ଜଣେ ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା ପାଇବାର ଅଧିକାର ଅଛି, ଯେହେତୁ ବର୍ତ୍ତମାନ ଏମାନେ ଡବଲ ଟ୍ରିବଲ ବି ପାଉଛନ୍ତି ଲୋକ,
ଆକୁ ସରକାରଙ୍କ ନିଦ ଭାଙ୍ଗୁନି କି ଆକୁ କିଛି କରୁନାହାନ୍ତିନି, ତା'ର ତଦାରଖ କରୁନାହାନ୍ତିନି, ଲୋକ ଡବଲ ପାଉଛନ୍ତି। ଯେହେତୁ ଭାରତ ବର୍ଷରେ ଆମର ଜନସଂଖ୍ୟା ହିସାବ କଲାବେଳକୁ ଏମାନଙ୍କ ଡବଲ ହିସାବ ହେଇ ଚାଲିଛି ସବୁବେଳେ। ମୁଁ ଅନୁମାନ କରୁଛି ପ୍ରାୟ 4000 ଉପରେ ଲୋକ ଯାଇଛନ୍ତି ଅନୁମାନ କରୁଛି। ପ୍ରଶାସନ ନିହାତି ତଦନ୍ତ କରିବା ଦରକାର, ଏହାର ପ୍ରକୃତ ବିହିତ ପ୍ରତିକାର କରିବା ଦରକାର। କାହିଁକି ନା ଯେହେତୁ ଭାରତ ବର୍ଷର ଗୋଟିଏ ସରକାର ମାନେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି, ରାଜ୍ୟରେ ରାଜ୍ୟ ସରକାର କରିଛି, ରାଜ୍ୟ ଯେହେତୁ ଆନ୍ଧ୍ରପ୍ରଦେଶ ଗୋଟେ ରାଜ୍ୟ, ଓଡ଼ିଶା ଗୋଟିଏ ରାଜ୍ୟ, କିନ୍ତୁ ଦେଶ ହେଉଛି ଭାରତ। ଭାରତରେ ଏମାନେ ଡବଲ ଜନଗଣନାରେ ଗଣିତ ହେଇ ଚାଲିଛନ୍ତି, ଆକୁ ସରକାରଙ୍କର ନିଦ ଭାଙ୍ଗୁନି କି ପଦକ୍ଷେପ ନେଇ ଚାଲୁନାହାନ୍ତି। ଆ ଭିତରେ ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।